ଆଲୋ, ଆଜି ବାତ୍ୟା ମୋନ୍ଥା ଆସୁଛି। ଭୟରେ ପରା ରୋଷେଇ କରିବାକୁ କଣ ଇଚ୍ଛା ହଉଛି। ସବୁବେଳେ ତୋର ବାହାନା ବାହାରୁଛି। ଆରେ ସାଙ୍ଗମାନେ, ଆସୁଛି ବାତ୍ୟା ମୋନ୍ଥା, ଯାହା ଟିକେ କରିଦେବୁ ସାରୁ ଘାଣ୍ଟଟା, ପାଣି ଫାଣି ଟିକେ ଛଞ୍ଚିଆ, ଜୀବନଟାକୁ ରଖିଆ। ବୋଉ ତ କହିଲେ ଠିକ କଥା, ସାରୁ ଘାଣ୍ଟଟା ଜଲ୍ଦି ହବ, ଖାଇବାକୁ ବି ଟେଷ୍ଟି ଲାଗିବ। ଚାରୋଟି ତେଜପତ୍ର ପକେଇ ସାରୁକୁ ସିଝେଇବା ପାଇଁ ଦେଲି ବସେଇ। ଲାଗୁଛି କୁଆଡୁ ବୋଧେ ପାଇବି ପୁଳାଏ ପଇସା। ହାତଟା ପରା କୁଣ୍ଡେଇ ହଉଛି। ଆଲୋ, ସାରୁ କାଟୁଥିଲୁ, ଭୁଲି ଯାଇଛୁ କି? ଆଲୋ, ଭୁଲା ଦୋଷ ଟିକେ ରହୁଛି, ସାରୁଟା ପୁରା ସିଝେଇ ଦେଇଛି। ଆଲୋ, ନାଡ଼ି ବଡ଼ି ଟିକେ ପକେଇ ଦେଲି, କଷାକଷି କରି ସୁନ୍ଦୁରିଆ ସାରୁ ତରକାରୀଟା ପ୍ରସ୍ତୁତ କରିଦେଲି। ଆଲୋ, ପୁଣି ଥରେ କମେଣ୍ଟରେ କହିବେନି ଡାଲେମା ଭଳିଆ ଦିଶୁଛି ବୋଲି। ଆଲୋ, ବାହାରକୁ ଯାଇ ଦେଖେ ତ ବାତ୍ୟା ମନ୍ଥାର ମନ୍ଥିବା ଆରମ୍ଭ ହୋଇ ଆସୁଛି। ବର୍ଷା ତ କାଚି ଚାଲିଛି, ହାଉଲେ ହାଉଲେ ପବନ ପରା ଦଉଛି। କେତେବେଳେ ଯେ କୋଉଆଡେ ବୁଲିଯିବ, ତାର ତ ବନ୍ଧବାଡ଼ ନାହିଁ କିଛି। ମୁଁ ତ ମୋର ପାଣି ସଞ୍ଚିବାରେ ଲାଗି ପଡିଛି। ବଟଲ ସହିତ ଡବା, ତା ସହିତ ୱାସିଂ ମେସିନରେ ବି ପାଣି ଫୁଲ କରିଛି। ସାଙ୍ଗମାନେ, ସତ କହିବେ, ଗାଁ ଗହଳିରେ ସିନା କଳ ଅଛି, ଯୋଉମାନେ ବାହାରେ ରହୁଛନ୍ତି ସେଇମାନେ ପାଣିର ମୂଲ୍ୟ କଣ ଜାଣନ୍ତି। ବାପା ତ ଆମର ମହାବାତ୍ୟା ଅଙ୍ଗେ ଲିଭେଇଛନ୍ତି। ଆଗରୁ ଯୋଡ଼ାଏ ବାଲ୍ଟି ପାଣି ଫୁଲ କରି ରଖିଦେଇଛନ୍ତି।